ଶକ୍ତିଶାଳୀ ଆମେରିକାର ଅସ୍ତ୍ରଭଣ୍ଡାରରେ କେତେ ରହିଛି ଆଣବିକ ଅସ୍ତ୍ରଶସ୍ତ୍ର? ପୂର୍ବରୁ ଯେତେ ସଂଖ୍ୟାର ଆଣବିକ ଅସ୍ତ୍ର ଥିଲା ତାହା ହ୍ରାସ ପାଇଛି ନା ବୃଦ୍ଧି ଘଟିଛି? ଆଣବିକ ଅସ୍ତ୍ର ନିୟନ୍ତ୍ରଣ ଦିଗରେ କ'ଣ ପଦକ୍ଷେପ ନେଉଛି ଆମେରିକା? ଏହାକୁ ନେଇ ବିଶ୍ୱବାସୀଙ୍କ ମନରେ ରହିଆସିଛି ଉତ୍କଣ୍ଠା। ଏବେ ସେହି ଉତ୍କଣ୍ଠା ଦୂର କରିଛି ବାଇଡେନ୍ ପ୍ରଶାସନ। ପ୍ରକାଶ କରିଛି ନିଜର ଆଣବିକ ଅସ୍ତ୍ରଶସ୍ତ୍ରର ସଂଖ୍ୟା। ବିଜ୍ଞାନ, କାରିଗରୀ ବିଦ୍ୟା ଏବଂ ଆଣବିକ ଗବେଷଣା କ୍ଷେତ୍ରରେ ଆଗୁଆ ଦେଶ ଆମେରିକାରେ କେତେ ମହଜୁଦ ରହିଛି ଆଣବିକ ଅସ୍ତ୍ରଶସ୍ତ୍ର? ବିଶ୍ୱରେ ଅନ୍ୟ ଦେଶର ଆଣବିକ ଅସ୍ତ୍ରଶସ୍ତ୍ର ପରୀକ୍ଷା ନେଇ ସବୁବେଳେ ଆପତ୍ତି ଜଣାଉଥିବା ଆମେରିକା ନିଜ ଅସ୍ତ୍ର ଭଣ୍ଡାରରେ କେତେ ସଂଖ୍ୟାରେ ଆଣବିକ ହତ୍ୟା ସାଇତି ରଖିଛି ତାକୁ ନେଇ ସବୁବେଳେ ସୃଷ୍ଟି ହୋଇଥିବା ଉତ୍କଣ୍ଠା। ବିଶ୍ୱବାସୀଙ୍କ ଏହି ଉତ୍କଣ୍ଠା ଏବେ ଶେଷ ହୋଇଛି। ଏବେ ନିଜର ଆଣବିକ କ୍ଷମତା ଏବଂ କେତେ ସଂଖ୍ୟାରେ ଆଣବିକ ଅସ୍ତ୍ରଶସ୍ତ୍ର ଭଣ୍ଡାର ରହିଛି ସେ ବାବଦରେ ସମସ୍ତ ତଥ୍ୟ ବିଶ୍ୱବାସୀଙ୍କ ସମ୍ମୁଖ ରଖିଛି ଆମେରିକା। 4 ବର୍ଷ ତଳେ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ତଥ୍ୟ ପ୍ରକାଶ ନ କରିବାକୁ ନିୟମ କରିଥିଲେ, ଫଳରେ ଆମେରିକାର ଆଣବିକ ନୀତିକୁ ନେଇ ସୃଷ୍ଟି ହୋଇ ଆସୁଥିଲା ପ୍ରଶ୍ନବାଚୀ। ମାତ୍ର ଏବେ ସେହି ତଥ୍ୟକୁ ପ୍ରକାଶ କରିଛନ୍ତି ବର୍ତ୍ତମାନର ରାଷ୍ଟ୍ରପତି ଜୋ ବାଇଡେନ୍। ୟୁଏସ୍ ଷ୍ଟେଟ୍ ଡିପାର୍ଟମେଣ୍ଟ ତରଫରୁ ମିଳିଥିବା ତଥ୍ୟ ଅନୁସାରେ 2020 ସେପ୍ଟେମ୍ବର 30 ସୁଦ୍ଧା ଆମେରିକାର ଅସ୍ତ୍ର ଭଣ୍ଡାର ରହିଛି ମୋଟ 3,750 ବିଭିନ୍ନ ସକ୍ରିୟ ଏବଂ ନିଷ୍କ୍ରିୟ ଆଣବିକ ଅସ୍ତ୍ରଶସ୍ତ୍ର। 2019 ଅସ୍ତ୍ର ସଂଖ୍ୟାଠାରୁ ଏହା 55 କମ୍ ଏବଂ 2017 ତୁଳନାରେ ଏହା 72 କମ୍ ବୋଲି ଜଣାପଡ଼ିଛି। ଅର୍ଥାତ୍ ବର୍ଷକୁ ବର୍ଷ ନିଜର ଆଣବିକ ଅସ୍ତ୍ର ସଂଖ୍ୟା କମ୍ ବା ଅକାମୀ କରିଚାଲିଛି ଆମେରିକା। 2020 ସେପ୍ଟେମ୍ବର ଠାରୁ ଆମେରିକା ନିଜ ଅସ୍ତ୍ର ଭଣ୍ଡାରରେ ଆଦୌ ଆଉ ନୂଆ ଆଣବିକ ଅସ୍ତ୍ର ସାମିଲ କରିନି ବୋଲି ତଥ୍ୟରେ ଦର୍ଶାଯାଇଛି। ତେବେ ଆମେରିକା ଦେଇଥିବା ତଥ୍ୟରୁ ଆଉ ଏକ କଥା ମଧ୍ୟ ଜଣାପଡ଼ିଛି। 1967 ଯେତେବେଳେ ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ର ରୁଷିଆ ବା ସୋଭିଏତ୍ ରୁଷ ସହିତ ଶୀତଳ ଯୁଦ୍ଧ ଚାଲିଥିଲା, ସେତେବେଳେ ଆମେରିକା ପାଖ ରହିଥିଲା 31,255 ଆଣବିକ ଅସ୍ତ୍ରଶସ୍ତ୍ର। ମାତ୍ର ଏବେ 10 ଗୁଣା ହ୍ରାସ ପାଇଛି ବୋଲି କୁହାଯାଇଛି। ଆଣବିକ ଅସ୍ତ୍ର ପ୍ରସ୍ତୁତିରେ ବିଶ୍ୱର ଅନ୍ୟତମ ଆଗୁଆ ଦେଶ ରୁଷିଆ ସହିତ ଆମେରିକା ଏହି ପ୍ରକାର ଅସ୍ତ୍ର ନିୟନ୍ତ୍ରଣ ପାଇଁ ପୁଣି ଥରେ କଥାବାର୍ତ୍ତା ଆରମ୍ଭ କରିବାକୁ ଯାଉଛି। ଏହି କାରଣରୁ ବାଇଡେନ୍ ପ୍ରଶାସନ ଏ ପ୍ରକାର ପଦକ୍ଷେପ ନେଇଛନ୍ତି। ଆଣବିକ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ଏବଂ ନିରସ୍ତ୍ରୀକରଣ ଦିଗରେ ଦୁଇ ଦେଶ ମଧ୍ୟରେ ଏପରି ସ୍ୱଚ୍ଛତା ରଖିବାର ଆବଶ୍ୟକତା ରହିଛି ବୋଲି ପ୍ରକାଶ କରିଛି ଷ୍ଟେଟ୍ ଡିପାର୍ଟମେଣ୍ଟ। ଆମେରିକା ଏବଂ ରୁଷିଆ ପାଖରେ ଯେତେ ସଂଖ୍ୟକ ଆଣବିକ ଅସ୍ତ୍ର ମହଜୁଦ ରହିଛି ସେହି ତୁଳନାରେ ଚୀନରେ କମ୍ ରହିଥିବାର ଜଣାପଡ଼ିଛି। ଟ୍ରମ୍ପ ରାଷ୍ଟ୍ରପତି ଥିବା ସମୟରେ ଆମେରିକା, ରୁଷିଆ ଏବଂ ଚୀନକୁ ନେଇ ଏକ ନିରସ୍ତ୍ରୀକରଣ ଚୁକ୍ତି କରିବାକୁ ଚାହିଁଥିଲେ, ଯାହା ସମ୍ଭବ ହୋଇନଥିଲା। ମାତ୍ର ଏବେ ବାଇଡେନ୍ ଆମେରିକାର ରାଷ୍ଟ୍ରପତି ହେବା ପରେ ଚୀନକୁ ବାଦ୍ ଦେଇ ରୁଷିଆ ସହିତ ଏହି ଦ୍ୱିପାକ୍ଷିକ ଚୁକ୍ତି ଏବଂ ଆଲୋଚନା କରିବାକୁ ଯାଉଛନ୍ତି। ସେଥିପାଇଁ ସମସ୍ତ ତଥ୍ୟ ପ୍ରକାଶ କରିବାର ବ୍ୟବସ୍ଥା କରାଯାଇଛି। ନିକଟ ଭବିଷ୍ୟତରେ ରୁଷିଆ ମଧ୍ୟ ନିଜର ଆଣବିକ ଅସ୍ତ୍ର ଭଣ୍ଡାର ବାବଦରେ ତଥ୍ୟ ଜଣାଇବାକୁ ଯାଉଛି। ଦୁଇପକ୍ଷ ନିଜ ପାଖରେ ମାତ୍ର 1550 ଆଣବିକ ଅସ୍ତ୍ରଶସ୍ତ୍ର ରଖିପାରିବେ ବୋଲି ଗତ ସପ୍ତାହରେ ସହମତି ପ୍ରକାଶ କରିଥିଲେ, ଯେଉଁ ଦିଗରେ ପଦକ୍ଷେପ ନେବା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।